ଦେଖନ୍ତୁ ଇଏ ହେଉଛି ଆମର ବିକଳାଙ୍ଗ ଏ ଭାଇ ଜଣକ କିନ୍ତୁ ତାକୁ ସରକାରୀ ସୁବିଧା ସୁଯୋଗ କିଛି ମିଳୁନି କେବଳ 5 କିଲୋ ଚାଉଳ ମିଳୁଛି ଆଉ ଭତ୍ତା ତାକୁ ମିଳୁଛି ଆଉ କିଛି ମିଳୁନି ସରକାର ତରଫରୁ ଯଦି କିଛି ସୁବିଧା ସୁଯୋଗ ଆଉ ପଇସା ପତ୍ର ରୂପରେ ମିଳନ୍ତା ତାହେଲେ ସେ ଉପକୃତ ହୁଅନ୍ତୁ ଆଉ ଆମର SHGର ମହିଳାମାନେ ମଧ୍ୟ ଆସିଛନ୍ତି ତାଙ୍କର ସ୍ୱାସ୍ଥ୍ୟର ପରୀକ୍ଷା କରିବେ ଆଉ ତାଙ୍କର ଉଚ୍ଚତା ହାଇଟ୍ ୱେଟ୍ ସବୁ ମାପିକିନି ତାଙ୍କର BP ସୁଗାର ସବୁ ମାପିକିନି ଆମେ ତାଙ୍କର ରିପୋର୍ଟ ନେଉଛୁ ଆଉ ତାଙ୍କର କେତେ ଜଣ ଭାଇ କେତେ ଜଣ ତମର ତାଙ୍କର 2 ଜଣ ଭାଇ ଆଉ ଝିଅ 3 ଜଣ କିନ୍ତୁ ତାଙ୍କର ମା ମଧ୍ୟ ନାହାନ୍ତି ନଷ୍ଟ ହେଇଯାଇଛନ୍ତି ଆଉ ବାପା ଅଛନ୍ତି ଆଉ ଏ ପରିବାରଟି ବହୁତ ଅସହାୟରେ ଅଛନ୍ତି ଦୁଃଖୀ ଅଛନ୍ତି ଆଉ ଏ ପରିବାରକୁ କିଛି ସାହାଯ୍ୟ ସହଯୋଗ ଦିଅନ୍ତୁ ସେ ଉପକୃତ ହେଇପାରିବେ ଆମ ମାଧ୍ୟମରେ ଯଦି ହେଇପାରିବ ଆମେ ମଧ୍ୟ କିଛି ସାହାଯ୍ୟ ସହଯୋଗ କରିପାରିବୁ ଏ ପରିବାରକୁ ରୁହ ଭାଇ ଭଉଣୀ ସମସ୍ତେ ଠିଆ ହେଲ କାଡେ ଏମିତି ଲୋକକୁ ଆମେ ସମସ୍ତେ ମିଳିମିଶି ଯଦି ସାହାଯ୍ୟ କରିବା ସେମାନେ ତାଙ୍କ ପରିବାରଟି ସୁରୁଖୁରୁରେ ଚାଲିବ ଆଉ ଝିଅ 2 ଜଣ ତ ତାଙ୍କର ମ୍ୟାରେଜ ହେଇନି ତାଙ୍କର ମଧ୍ୟ ସୁବିଧା ସୁଯୋଗ ଆମେ ଦେବା ଦରକାର ତାଙ୍କର ତ ରୋଜଗାର କ୍ଷମ କେହି ନାହାନ୍ତି ଆରେ ପିଆସେ ଦେଖନ୍ତୁ ତାଙ୍କର ଇଏ ହେଲେ 2 ଭଉଣୀ ଅଛନ୍ତି ଆଉ ଇଏ ଭାଇ ଅଛନ୍ତି ଇଏ ଭାଇ ତ କିଛି ବି କରିପାରୁନାହାନ୍ତି ଆଉ ତାଙ୍କର ଆଉ ଜଣେ ଭଉଣୀ ମ୍ୟାରେଜ କରି ଯାଇଛନ୍ତି ଆମେ ଆସିଛୁ ତାଙ୍କର କିଛି ସର୍ଭେ କରିବୁ ଆଉ ରିପୋର୍ଟ ଆମେ ସରକାରଙ୍କୁ ଜଣେଇବୁ ସେଥିପାଇଁ ମୁଁ ଆଜି ଭିଡ଼ିଓଟି କରୁଛି